ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏବଂ ପରିବାର ପାଇଁ ଆସିଗଲା ଓଡ଼ିଶା ସରକାରଙ୍କ ତରଫରୁ ଏକ ବଡ଼ ଐତିହାସିକ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ମାଗଣା କରିବା ପାଇଁ ବଡ଼ ନିୟମ ଲାଗୁ କରିଛନ୍ତି। ଏବେ ଗରିବ ହେଉ ବା ଧନୀ, ସମସ୍ତ ଛାତ୍ରଛାତ୍ରୀ ସରକାରୀ ଅନୁଷ୍ଠାନରେ ବିନା ପଇସାରେ ଉଚ୍ଚଶିକ୍ଷା ପାଇପାରିବେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା ଅନୁସାରେ, ଏହି ଯୋଜନା ପାଇଁ ସରକାର ଏକ ସ୍ପେଶାଲ ଏସ୍ଓପି ଜାରି କରିଛନ୍ତି। ଏଣିକି ସରକାରୀ ସ୍କୁଲ ଏବଂ କଲେଜରେ କେଜି ଠାରୁ ଆରମ୍ଭ କରି +2, +3 ଏବଂ ପିଜି ପର୍ଯ୍ୟନ୍ତ ସମସ୍ତ ନିୟମିତ ପାଠପଢ଼ା ଫି ସମ୍ପୂର୍ଣ୍ଣ ଛାଡ଼ କରାଯିବ। କିନ୍ତୁ ଏଥିପାଇଁ ଗୋଟିଏ ବଡ଼ ନିୟମ ରହିଛି। ସମସ୍ତ ଛାତ୍ରଛାତ୍ରୀଙ୍କର କଲେଜରେ ଅତି କମରେ 75% ଆଟେଣ୍ଡାନ୍ସ ବା ଉପସ୍ଥାନ ରହିବା ବାଧ୍ୟତାମୂଳକ। ଯଦି ଆପଣ ପ୍ରତିଦିନ କଲେଜ ନ ଯିବେ, ତେବେ ଆପଣଙ୍କୁ ଏହି ମାଗଣା ସୁବିଧା ମିଳିବ ନାହିଁ। ତେବେ ବନ୍ଧୁଗଣ, ସରକାରଙ୍କର ଏହି ମାଗଣା ଶିକ୍ଷା ନିଷ୍ପତ୍ତି ଆପଣଙ୍କୁ କେମିତି ଲାଗିଲା, ଆମକୁ ତଳ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ଏଭଳି ସମସ୍ତ ଟ୍ରେଣ୍ଡିଂ ଖବର ସବୁଠୁ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।